¿Qué es eso?
मुझे पानी वादी में देखो पानी वादी में गिर पिले तेरे से मार सा ଥୋଡ଼ା ୟୁଟ୍ୟୁବରେ ଛଡ଼ାବ ସବୁ ଗୋଟେ ଗୋଟେ ଛତୁ ଆଣିକି ଛଡ଼ାବ ମାଛ ଦେଲେ ଛଡ଼ାବ ନା ମୁଢ଼ି ଆଣିକି ଛଡ଼ାବ କିଏ ବି ଲକ୍ଷପତି ହେଇଯିବ ନା ୟୁଟ୍ୟୁବ୍ କରିକି ଦେଖିବେ ଲକ୍ଷପତି ହେଇଗଲା ପଖା ପାଖା ହେଇକି ଇଚ୍ଛା ମୁଣ୍ଡା ଯାହା ବୋଲି ତାଙ୍କର ପାଖା କିଏ ହେବ ନା ଦେବର ହେଇଯିବ